ଆକାଉଣ୍ଟ ତ କ୍ରାଇମବ୍ରାଞ୍ଚ ବାଲାନେ ଦେଖିଲେ। ଆକାଉଣ୍ଟ ଆଉ କ'ଣ ମୁଁ କହିବି? ସେମାନେ ତ ସବୁ ଦେଖିଲେ, ଲୋନ୍ କାଢ଼ିବାର, ଜିପେ କାଢ଼ିବାର ସବୁ ଦେଖିଲେ। ତା ବିଷୟରେ ଆଉ କ'ଣ କହିବି? ତଥ୍ୟ ଆମକୁ କିଛି ଆସିନି। ଯାହା ଆପଣ ଯେମିତି ଦେଖୁଛନ୍ତି ନ୍ୟୁଜ୍ରେ, ଆମେ ବି ତାହା ସେ ନ୍ୟୁଜ୍ରେ ଦେଖୁଛୁ। ଆମକୁ ଅଧିକା ଖବର କିଛି ନାହିଁ। ସେଇଟା କି ସେଇଟା ମୁଁ ଆଜ୍ଞା ମୁଁ କିଛି ଜାଣିନି। ହୋଟେଲ ବିଷୟ, ସେ ବିଷୟ ମୁଁ ଜାଣିନି। ଦିଆନି କ୍ରାଇମବ୍ରାଞ୍ଚ ଆମର ଖାତା, ବ୍ୟାଙ୍କ ଖାତା ସବୁ, ଘର ଯାଞ୍ଚ କଲେ, ସବୁ ଯାଞ୍ଚ କଲେ। ଆଉ ତଥ୍ୟ କିଛି ନାହିଁ। ବ୍ୟାଙ୍କ ଖାତା, ଘର ଯାଞ୍ଚ କଲେ, ସବୁ ଇଏ କଲେ। ଲୋନ୍ ଆକାରରେ ତ 13 ବର୍ଷ ତଳେ ଲୋନ୍ କାଢ଼ା ହେଇଥିଲା, ଘର କରାହେଇଥିଲା। 3 4 ବର୍ଷ ତଳେ ଲୋନ୍ କାଢ଼ି 2ଟା ରୁମ୍ ଉପରେ କରାହେଇଛି। ସବୁ ଲୋନ୍ରେ, ଲୋନ୍ ଜିପିଏଫ୍ କାଢ଼ିକି ଘର କରାଯାଇଛି। ଏକ୍ସଟ୍ରା କିଛି ଆସିନି, ଏକ୍ସଟ୍ରା କିଛି ନାହିଁ, କିଛି ନାହିଁ। କ୍ରାଇମବ୍ରାଞ୍ଚ ବାଲାନେ ଦେଖିଦେଲେ, ତଦନ୍ତ କରିଦେଲେ, କିଛି ନାହିଁ ତଥ୍ୟ। ସେଇ ବ୍ୟାଙ୍କ ଖାତା, ଘର ଯାଞ୍ଚ। ଘର ଅବସ୍ଥା ତ ଆପଣମାନେ ଦେଖୁଛନ୍ତି, ଯାହା ଅବସ୍ଥା ଆମର ଅଛି, ଆଉ କ'ଣ କହିବି? ପଇସା ସାଲେରୀରୁ ଅଧା ଅଧା କରି ବନ୍ଧା ହେଉଥିଲା, ସବୁ ଇଏ ହେଉଥିଲା। ସେ ସପୋର୍ଟ କରିବୁ, ହଁ ସପୋର୍ଟ କରିବୁ। କ୍ରାଇମବ୍ରାଞ୍ଚ ଆସିଲେ, ଆଉ ଥରେ ଆସିଲେ ସପୋର୍ଟ କରିବୁ।